ଚିନ୍ତା କଲେ କୌଣସି ଲାଭ ନାହିଁ। ଚିନ୍ତା କରୁଥିବା ଲୋକ କେବଳ ଦୁଃଖ ହିଁ ଭୋଗେ। ଯେଉଁ ମନୁଷ୍ୟ ସୁଖ ଦୁଃଖ ଦୁଇଟିକୁ ତ୍ୟାଗ କରେ ଏବଂ ଯିଏ ଜ୍ଞାନର ତୃପ୍ତ ଓ ବୁଦ୍ଧିମାନ ସେ ଶାନ୍ତି ପାଏ। ଯେଉଁଠି ଧାର୍ମିକ ରାଜା ଯୁଧିଷ୍ଠିର, ଗଦାଧାରୀ ଭୀମ ଓ ଧନୁର୍ଦ୍ଧର ଅର୍ଜୁନ ଓ ସ୍ୱୟଂ ଶ୍ରୀକୃଷ୍ଣ ସହାୟ ଅଛନ୍ତି, ସେଠାରେ ମଧ୍ୟ ବିପଦ ପଡ଼ିଛି। ତେଣୁ ଅନ୍ୟମାନଙ୍କ କଥା କ'ଣ କହିବା? ମନୁଷ୍ୟ ବୁଦ୍ଧି ଓ ଧୈର୍ଯ୍ୟର ସହିତ ବିପଦ ରୂପକ କଷଟି ପଥରରେ ମିତ୍ର, ଆତ୍ମୀୟ, ପରିଜନ ଓ ବନ୍ଧୁମାନଙ୍କୁ ପରଖି ସାର ଅସାରକୁ ଜାଣିଥାଏ। ଯାହା ଅନୁଚିତ ବୋଲି ଜଣାପଡ଼ୁଛି, ବାରମ୍ବାର ସେହି କାମ କରିବା ଗୋଟିଏ ରକମ ପାଗଳାମୀ। ସଚ୍ଚୋଟ, ସତ୍ୟନିଷ୍ଠ ଓ ନିଃସ୍ୱାର୍ଥପର ବ୍ୟକ୍ତିକୁ କେହି ପରାଜିତ କରିପାରିବେ ନାହିଁ। ସତ କହ, କିନ୍ତୁ ଅପ୍ରିୟ ସତ କହ ନାହିଁ। ଅସ୍ତ୍ରରେ ଶରୀରକୁ ଆଘାତ ଦିଆଯାଏ ସିନା, କଥାରେ ଆତ୍ମାକୁ ବିଦ୍ଧ କରାଯାଏ। ମୃତ୍ୟୁ ଅବଶ୍ୟମ୍ଭାବୀ, ତେବେ ମୃତ୍ୟୁ ଚିନ୍ତାରେ ସର୍ବଦା ବୁଡ଼ି ରହିଲେ ମଣିଷ ସୁଖୀ ହୋଇପାରିବ ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ମଣିଷର ଈଶ୍ୱରଙ୍କ ଉପରେ ବିଶ୍ୱାସ ନଥାଏ ବୋଲି ସେ ଟିକକରେ ଧୈର୍ଯ୍ୟହରା ହୋଇଯାଏ। ଅନ୍ୟମାନଙ୍କ ଉପକାର ଓ ସାହାଯ୍ୟ ହେତୁ ତୁମେ ସୁବିଧାରେ ବଞ୍ଚି ରହିଛ, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦିଅ। ମଣିଷ ସର୍ବଦା ସ୍ୱଚ୍ଛନ୍ଦ ମଧ୍ୟରେ ବୁଡ଼ି ରହିଲେ ବାସ୍ତବତାକୁ ଭୁଲିଯାଏ। ପ୍ରକୃତ ବନ୍ଧୁତାରେ ସଂକୀର୍ଣ୍ଣତା ନଥାଏ। ଅସଲ ବନ୍ଧୁ ଅପରକୁ ସମାଲୋଚନା କରିବାର ଏବଂ ଅପରର ସମାଲୋଚନା ସହିବାର ସାହସ ରଖେ। ହସଟିଏ ସୂର୍ଯ୍ୟାଲୋକ ଭଳି। ଗୋଟିଏ ଝଲକ ହସରେ ମନ ତରଳ ଜମାଟ ବନ୍ଧା ବରଫ ତରଳିଯାଏ। ଆତ୍ମଶୁଦ୍ଧି ବିନା ଆଧ୍ୟାତ୍ମିକତାର ପଥରେ ଅଗ୍ରଗତି କରିବା ଅସମ୍ଭବ। ପ୍ରାର୍ଥନାରେ ନିଜ ପାଇଁ ମାଗିବା ଛାଡ଼ି ସମସ୍ତଙ୍କ ସକାଶେ ମାଗ, କାରଣ ସମସ୍ତଙ୍କ ଭିତରେ ତୁମେ ବି ଅଛ। ଯେଉଁ ଲୋକ ଅନ୍ୟର ସମ୍ପଦ ଓ ସିରି ଦେଖି ଈର୍ଷାରେ ଜଳିଯାଏ, ସେ ଯେତେ ଭଲରେ ରହିଲେ ବି ସୁଖୀ ହୋଇପାରେ ନା। ବିଷୟ ସହ ଏକାତ୍ମ ହୋଇପାରିଲେ ମଣିଷକୁ ବିଫଳତା ଭୋଗିବାକୁ ପଡ଼େ ନାହିଁ। ଶରୀର ରୂପକ ଘରେ ବାସ କରେ ମନ। ମନ ଯଦି ପବିତ୍ର ରହିଲା, ତେବେ ଶରୀର ମନ୍ଦିରର ଆଖ୍ୟା ପାଏ। କେତେକ କେବଳ ସମାଲୋଚନା କରନ୍ତି, ତେବେ ଉଚିତ ନିଷ୍ପତ୍ତି ନେଉଥିଲେ ସମାଲୋଚକଙ୍କୁ ଭୟ କର ନାହିଁ। ଅତୀତକୁ ନେଇ ଝୁରି ହେବାରେ ବିଶେଷ ଲାଭ ନାହିଁ, କିନ୍ତୁ ଅତୀତକୁ ଭୁଲିଯିବା ବି ବିପଜ୍ଜନକ। ଉନ୍ନତ ଜୀବନ ଆରମ୍ଭ ଲାଗି ଦୁଇଟି ଦୋଷରୁ ମୁକ୍ତ ରହିବାକୁ ହେବ। ପ୍ରଥମ ଖରାପ ଚିନ୍ତା, ଦ୍ୱିତୀୟ ଖରାପ କାମ। ଏମିତି ଦେଖିଲେ ସମସ୍ୟା ସବୁ ସରଳ। ଆମେମାନେ ତାକୁ ଅକାରଣରେ ଜଟିଳ କରି ପକାଉ। ଅର୍ଥ, ଭୟ, ଲୋଭ ଦ୍ୱାରା ଲାଭ କରାଯାଉଥିବା ସମ୍ମାନ ଚିରସ୍ଥାୟୀ ନୁହେଁ। ମା ପରି ଗୁରୁଙ୍କର ମଧ୍ୟ ଏ ସଂସାରରେ ବିକଳ୍ପ ନାହିଁ। ଯଦି କେହି ଅସଲରେ ସୁଖ ଚାହୁଁଥାଏ, ତେବେ ସେ ପହଁରିବାର ଚେଷ୍ଟା ନକରି ନିଜକୁ ଜୀବନ ପ୍ରବାହରେ ଭସାଇ ଦେବା ଦରକାର। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କିନ୍ତୁ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ, କାରଣ ତାହା କରିବାକୁ ଈଶ୍ୱର ଆସିବେ ନାହିଁ। ଅଭିଜ୍ଞ ବ୍ୟକ୍ତି ଭୁଲ କରେ ନାହିଁ, ବରଂ ଭୁଲରୁ ଅଭିଜ୍ଞ ବ୍ୟକ୍ତି ଜ୍ଞାନ ଲାଭ କରିଥାଏ। କାର୍ଯ୍ୟ ସବୁବେଳେ ସୁଖ ଦିଏ ନା, ତେବେ କାର୍ଯ୍ୟ ବିନା ସୁଖ କେବେ ବି ମିଳେ ନା। ଯେଉଁ ଲୋକ ଦୁଃଖରେ ଭାଙ୍ଗି ପଡ଼େ ନାହିଁ, ସେ ତାହିଁରୁ ଜୀବନକୁ ନୂଆ ବାଟରେ ଚିହ୍ନିବାର ସୁଯୋଗ ପାଏ। ଭିଡ଼ିଓକୁ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।